Hi guys, welcome back to my mini vlog. Cuttack Dussehra ତ ଦେଖିଲେ, କଟକ ଚୌଦ୍ୱାର ରୂପଯାତ୍ରା ଦେଖିବେ କି ନାଇଁ? ଆଜି ଆମେ ଯାଉଥିଲୁ କଟକ ଚୌଦ୍ୱାର କୁମାର ପୂର୍ଣ୍ଣିମା ରୂପଯାତ୍ରା ଦେଖିବା ପାଇଁ। ଦେଖ ଦେଖ, ମୋ ମାମା କେମିତି ଆଗେ ଆଗେ ଦୌଡ଼ିଲାଣି। ପଡ଼ିଆରେ ପହଞ୍ଚୁ ପହଞ୍ଚୁ ଆମ ଦୁଇ ଭଉଣୀଙ୍କ ଆଖି ପଡ଼ିଗଲା ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଉପରେ। ଇୟରିଙ୍ଗସ୍ କିଣି ସାରିବା ପରେ ମୋ ମାମା ଟିକେ ମାଡ଼ିଗଲା 5 ଟଙ୍କିଆ ହରେକ ମାଲ ପାଖକୁ। ଯାତ୍ରା ପଡ଼ିଆରେ ଭିଡ଼ ତ କେବଳ 5 ଟଙ୍କିଆ ହରେକ ମାଲ ପାଖରେ। ହେଇ ଦେଖୁନ କେତେ ଭିଡ଼। କିଣାକିଣି ସାରି ଆମେ ଟିକେ ପଳେଇ ଆସିଲୁ ଥଣ୍ଡା ଥଣ୍ଡା କୋଲ୍ଡ ଡ୍ରିଙ୍କ ପିଇବାକୁ। ତାପରେ ଖାଇଲୁ ପନିର ଷ୍ଟିକ୍। ଖାଇସାରିବା ପରେ ମୋ ମାମା ଟିକେ ପଳେଇଲା ପିତ୍ତଳ କଂସା ବାସନ ଦେଖିବାକୁ ଆଉ ଆମେ ଦି ଭଉଣୀ ବସି ଏଠି ସେଲ୍ଫି ଉଠାଉଛୁ। ସେତିକି ଖାଇବାରେ କ'ଣ ମନ ଭରିବ? ତାପରେ ଆମେ ଖାଇଲୁ ଗୁଗୁନି ଆଉ ତାପରେ ଖାଇଲୁ ପାଓ ଭାଜି। ଏମିତି ଖିଆ ପିଆ ବୁଲାବୁଲି କରୁ କରୁ ସନ୍ଧ୍ୟା ହେଇଯାଇଥିଲା। ଆଉ ସନ୍ଧ୍ୟା ବେଳେ ସେଠି ଯାତ୍ରା ପଡ଼ିଆରେ ଚାଲିଥିଲା ମେଲୋଡି। କିଛି ସମୟ ପରେ ମୋ ବାବା ବି ଆସିଯାଇଥିଲେ, ତ ଆମେ ସମସ୍ତେ ମିଶିକି ଗଲୁ ମେଢ଼ର ପ୍ରସେସନ ଦେଖିବା ପାଇଁ। ମୁଁ ଏଠି ଭିଡ଼ିଓଟିକୁ ଟିକେ ସ୍ପିଡ୍ କରିଦେଇଛି। ଏମିତି ବୁଲି ବୁଲି ଆମେ ଟିକେ ପଳେଇ ଗଲୁ ତରପଡ଼ିଆ ଆଡ଼େ। ତଳପଡ଼ିଆ ଆଡ଼େ ଏତେ ତ ଭିଡ଼ ନଥିଲା, କିନ୍ତୁ ଅଳ୍ପ ବହୁତ ଭିଡ଼ ଥିଲା। ମେଳାକୁ ଯିବ ଆଉ ରାମଦୋଳିରେ ବସିବୁନି, ଏଇଟା ତ ଅସମ୍ଭବ। ଆମେ ଭାଇ ଭଉଣୀ ଆଗ ଯାଇ ବସିଗଲୁ ରାମଦୋଳିରେ। ଦେଖିଲେ ପଡ଼ିଆଟି ଉପରୁ କେତେ ସୁନ୍ଦର ଦେଖାଯାଉଛି। ଦୋଳିରୁ ଓହ୍ଲେଇବା ପରେ ଆଉ ଟିକେ ଆଗକୁ ଗଲା ବେଳକୁ ବର୍ଷା ତ କାଚିଲା ଜୋରେ। ଆମେ ସମସ୍ତେ ଗୋଟେ ଠୁଙ୍କା ପୁରୀ ଦୋକାନ ଭିତରେ ପଶିଗଲୁ। ଆମ ଭଳିଆ ଆହୁରି ବି ଲୋକ ଥିଲେ। ଯାତ୍ରାରେ ତ ପୁରା ପାଣି ପଶିଗଲା। ଆଉ ତ କୁଆଡ଼େ ବୁଲି ହେଲାନି, ଓଦା ହେଇ ଆମେ ଘରକୁ ପଳେଇ ଆସିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ ଜମା ବି ଭୁଲିବେନି। ବାଏ।